ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି ଲଭ୍ କ'ଣ, ଏହା କାହିଁକି ହୁଏ, କାହା ସାଥିରେ ହୁଏ ଓ କେମିତି ହୁଏ? ଆଜି ସେସବୁ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ କାହାକୁ ଲଭ୍ କରୁଛନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଲଭ୍ ହେଉଛି ଏକ ଫିଲିଂ ଯାହା ଆମକୁ ଖୁସି ଦେଇଥାଏ। ଆମେ ଭଲ ପାଉଥିବା ଝିଅଟି ଯଦି ଟିକିଏ ହସିଦିଏ, ଆମକୁ ଦୁନିଆର ସବୁ ଖୁସି ମିଳିଯାଏ। ସେ ଝିଅ ସହିତ ଆମର ଇମୋସନାଲ୍ କନେକ୍ସନ୍ ହୋଇଥାଏ। ତା'ର ମନ ଦୁଃଖ ହୋଇଥିଲେ ଆମକୁ ଭଲ ଲାଗେ ନାହିଁ। ତା ପାଇଁ ଆମେ ସାରା ଦୁନିଆ ଭୁଲିଯିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ବିଜ୍ଞାନ ଭାଷାରେ ଏହା ଏକ କେମିକାଲ ଡୋପାମାଇନ୍ ପାଇଁ ହୋଇଥାଏ। ଲଭ୍ ବେଳେ ଆମ ମସ୍ତିଷ୍କରୁ ଡୋପାମାଇନ୍ ହରମୋନ୍ କ୍ଷରଣ ହୁଏ, ଯାହା ଆମକୁ ଖୁସିର ଅନୁଭବ କରାଏ। କେତେବେଳେ ଆମେ ଲଭ୍ ହୋଇଛି ବୋଲି କହିବା? ଯେତେବେଳେ ଆମେ ଜଣଙ୍କ ବିଷୟରେ ସବୁବେଳେ ଭାବନ୍ତି, ତାକୁ ସବୁବେଳେ ମିସ୍ କରନ୍ତି, ତା'ର ଆବସେନ୍ସ ଆମକୁ ଦୁଃଖ ଦିଏ, ତା ସହ ବିତେଇଥିବା ସବୁ ସମୟ ମନେ ପଡ଼େ ଏବଂ ତା ସହ କଥା ନହେଲେ ଆମକୁ ଭଲ ଲାଗେ ନାହିଁ, ସେତେବେଳେ ଆମକୁ ଲଭ୍ ହୋଇଛି ବୋଲି କୁହାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ପ୍ରତିଦିନ ଅନେକ ଝିଅଙ୍କୁ ଦେଖନ୍ତି, ତାଙ୍କ ସହ କଥା ହୁଅନ୍ତି, କିନ୍ତୁ ଲଭ୍ ମାତ୍ର କିଛି ଜଣଙ୍କ ସହ ହୋଇଥାଏ। ଏହାର କାରଣ କ'ଣ? ହୁଏତ ସେ ଝିଅ ଆକର୍ଷଣୀୟ ହୋଇଥିବ, ତା'ର ବ୍ୟବହାର, କଥାବାର୍ତ୍ତା ଇତ୍ୟାଦି ଆମକୁ ପସନ୍ଦ ଆସୁଥିବ, ତା'ର ପସନ୍ଦ ସହ ଆମର ପସନ୍ଦ ମିଶୁଥିବ ଏବଂ ତା'ର ଆଖି ବହୁତ ସୁନ୍ଦର ହୋଇଥିବ, ତେବେ ତା ସହିତ ଆମର ଲଭ୍ ହୋଇଯାଏ। ଲଭ୍ କେମିତି ହୋଇଥାଏ? ଏହାର ଅନେକ ଉପାୟ ଅଛି। ଯଦି ଝିଅଟି ଆମକୁ ଅନାଇ ହସିଦିଏ, ଯଦି ସେ ଆମ କଥା ମନ ଦେଇ ଶୁଣେ, ଯଦି ସେ ଝିଅଟି ଆମର ଧ୍ୟାନ ରଖେ, ତାହେଲେ ତା ସହିତ ଆମର ପ୍ରେମ ହୋଇଯାଏ। ଏବେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାକୁ ମନର କଥା ଜଣାଇବା ଉଚିତ ନା ନାହିଁ? କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ବିଷୟରେ ଜାଣିବାକୁ ଅଛି, କମେଣ୍ଟରେ ଜଣାନ୍ତୁ।